ଆଜି ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛି ସେ ଜାଗା ହେଲା ଧମିଲ ଗ୍ରାମ ଏବଂ ଧମିଲ ଗ୍ରାମଟି ବାଲିଅନ୍ତା ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ ଏବଂ ଏହାର ପାର୍ଶ୍ୱରେ ଆପଣ ଯେଉଁ ଜାଗା ଦେଖୁଛନ୍ତି ସେ ଜାଗା ହେଲା ବାବା ବେଲଶ୍ୱର ପୀଠ ଏବଂ ଯେଉଁ ରାସ୍ତା ଉପରେ ମୁଁ ଯାଉଛି ସେ ରାସ୍ତା ହେଲା ପ୍ରାଚୀନ ତୋଷାଳୀ ରାଜପଥ ଏବଂ ଏହି ପ୍ରାଚୀନ ତୋଷାଳୀ ରାଜପଥ ଉପରେ ବହୁତ ଐତିହାସିକ ଆଲୋଚନା ବିଲୋଚନା ଏବଂ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଏ ରାସ୍ତା ମଧ୍ୟ କଣ୍ଟାପଡ଼ା ଯାଇ ପ୍ରାଚୀନ ଅବବାହିକାରେ ବହୁତ ଗ୍ରାମମାନଙ୍କୁ ସଂଶ୍ଳିଷ୍ଟ କରୁଛି ଏବଂ ଏହି ରାସ୍ତାର ଯାହା ବର୍ତ୍ତମାନ ସୁଦ୍ଧା ଆମେ ପାଉଛୁ ଏହା ପ୍ରାୟ ନରାଜ ପାଖରୁ ଆମେ ଖଣ୍ଡେ ଖଣ୍ଡେ ଦେଖୁଛୁ ଏବଂ ଏଠି ଏକ ପୂର୍ଣ୍ଣାଙ୍ଗ ସ୍ତରରେ ଏ ରାସ୍ତା ଅଛି। ଏ ରାସ୍ତାକୁ ମଧ୍ୟ ଏଠାକାର ସ୍ଥାନୀୟ ଲୋକ ମଧ୍ୟ ଗୌରୁଣୀ ବନ୍ଧ ବୋଲିକି ବି ମଧ୍ୟ କହନ୍ତି ଏବଂ ବର୍ତ୍ତମାନ ଏ ଯେଉଁ ଜାଗାରେ ଠିଆ ହେଇଛି ଏଠୁ ଖୁବ୍ ଅଳ୍ପ ଦୂରରେ ଏମିତି ବାବା ବେଲଶ୍ୱର ପୀଠ ଭଳିଆ ଆଉ ଗୋଟେ ପୀଠ ଅଛି ଯାହାକୁ କୁହାଯାଏ ସିଦ୍ଧେଶ୍ୱର ପୀଠ। ସିଦ୍ଧେଶ୍ୱର ପୀଠ ଏଠୁ ଅନତି ଦୂରରେ ପାଖରେ ଆଗରେ ପଡ଼ିବ, ଯାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା ଏବଂ ଏହି ସିଦ୍ଧେଶ୍ୱର ପୀଠ ପାଖରେ ଅଛି ପ୍ରାଚୀନ ରାହାମୁଣ୍ଡି ଗୋଟେ ଐତିହାସିକ ନାଁ ଏବଂ ଏଇଟା ବିଭିନ୍ନ ଲୋକ ବିଭିନ୍ନ ଗବେଷକ ବିଭିନ୍ନ ଆର୍କିଓଲୋଜିଷ୍ଟ ୟାକୁ କହନ୍ତି ବା ବିଭିନ୍ନ ଐତିହାସିକ ହିଷ୍ଟ୍ରିସିଆନ୍ କହନ୍ତି ୟାକୁ ଯେ ଏଇଟା ହେଲା କଳିଙ୍ଗ ଯୁଦ୍ଧ ସହିତ ସଂଶ୍ଳିଷ୍ଟ ଏବଂ ଏଠି ସୈନିକମାନେ ଆସିକି ଆଶ୍ରୟ ନେଉଥିଲେ, ତେଣୁ ଆର ନାଁ ସେମାନେ ରାହାମୁଣ୍ଡି ହିସାବରେ ତାକୁ ଅଭିହିତ କରିଛନ୍ତି। ବର୍ତ୍ତମାନ ମୁଁ ଧୀରେ ଧୀରେ ଯାଉଛି ବାବା ବେଲଶ୍ୱର ପୀଠ ଆଡ଼ିକି ଯାଉଛି ଏବଂ ଏଇ ବାବା ବେଲଶ୍ୱର ପୀଠ ଏ ଅଞ୍ଚଳର ବହୁତ ପୁରୁଣା ମାନେ ବିଶ୍ୱାସର ପୀଠ ବା ଶକ୍ତିର ପୀଠ ପୂଜା ପୀଠ। ଏଠିକି ମୁଁ ପିଲାବେଳୁ ଜାଣିଛି ଯେ ଏଠି ପ୍ରାୟ ଶୁଣିଛି ବି 100 ବର୍ଷରୁ ଉର୍ଦ୍ଧ୍ୱ ହୋଇ ଏଠାରେ ପ୍ରାୟ ପାଖାପାଖି ଲୋକ ସମସ୍ତେ ଏଠି ମକର ସଂକ୍ରାନ୍ତି ପାଳନ୍ତି ଏବଂ ସେ ମକର ସଂକ୍ରାନ୍ତି ପାଳନ ଭିତରେ ଏଠି ମୈତ୍ରୀ ଏବଂ ଶାନ୍ତିର ମାନେ ବୀଜ ସେମାନେ ବୁଣିଥାନ୍ତି। ଏବଂ ଆଉ ଗୋଟେ କଥା ମୁଁ ଶୁଣିଛି ମଧ୍ୟ ଯେ ପୁରୁଣା ଲୋକ କୃଷକମାନଙ୍କ ଠାରୁ ବୟସ୍କ କୃଷକମାନଙ୍କୁ ଶୁଣିଛି ଯେ ଯେତେବେଳେ ସେମାନଙ୍କୁ ଏଠି ଗାଈ ଚରାଇକି କୃଷି କ୍ଷେତ୍ରରେ କାମ କଲାବେଳେ ଆଗରୁ ଭୋକ ହୁଏ, ଘରୁ ଖାଇବାକୁ ଆସିପାରୁଥାଏ, ସେମାନେ ଭୋକ ସମୟରେ ଏ ଜାଗାରେ ଆସିକି ବସନ୍ତି, ଖାଦ୍ୟ ଘରୁ ଆସିବାକୁ ବିଳମ୍ବିତ ଯୋଗୁଁ ବସିଥାନ୍ତି ଏବଂ ସେଥିରେ ତାଙ୍କ ଭୋକ ସବୁ ମେଣ୍ଟିଯାଏ। ମାନେ ଏଇ ଜାଗାରେ କୌଣସି ଗୋଟେ ସ୍ୱତନ୍ତ୍ରତା ଅଛି ଯାହାଫଳରେ ଏଠି ଏତେ ଶାନ୍ତି ଓ ତୃପ୍ତି ମିଳେ ଯାହାଫଳରେ ମଧ୍ୟ କ୍ଷୁଧାକୁ ଅଟକେଇ ଦିଏ ଏବଂ ଏହି ସବୁ ସ୍ଥାନରେ ଅଛନ୍ତି ବାବା ବେଲଶ୍ୱର ଅଛନ୍ତି। ଏହି ବେଲଶ୍ୱର ପୀଠ ଏବଂ ଏଠି ଲୋକଙ୍କର ବହୁତ ଆତ୍ମବିଶ୍ୱାସ ଅଛି ଏବଂ ଲୋକମାନଙ୍କର ବିଶ୍ୱାସର ଅଛି ଏବଂ ବିଭିନ୍ନ ସୁବିଧା ସୁଯୋଗ ପଡ଼ିଲେ ଏମାନେ ଠାକୁରଙ୍କ ପାଖରେ ଆଶୀର୍ବାଦ ମାଗନ୍ତି ଏବଂ ପରିସ୍ଥିତିରୁ ସୁଧୁରି ଯାଆନ୍ତି ଏବଂ ତାପରେ ସେମାନଙ୍କର ବିଶ୍ୱାସର ସାନ୍ଦ୍ରତା ଏଠି ବଢ଼ିଥାଏ। ଏହି ଜାଗା ଆମର ଏଇ ଧମିଲ ଗ୍ରାମରେ ଅବସ୍ଥିତ। ଏଠାକୁ ପ୍ରାୟ ଠାକୁରଙ୍କୁ ପ୍ରାୟ ସମସ୍ତେ ମାନନ୍ତି ଏବଂ କିଛି ଦିନ ତଳେ ଜଣେ ଆସିଥିଲେ, ଯେଉଁ ଡାକ୍ତର ଦମ୍ପତି ଜଣେ ଆସିଥିଲେ, ଜଣେ ସେ ବି ଟିକେ ଇଣ୍ଟେଲେକ୍ଚୁଆଲ୍ ବର୍ଗର ଲୋକ, ତାଙ୍କୁ ମୁଁ ପ୍ରଶ୍ନଶୀଳରେ ପଚାରିଥିଲି ଆକ୍ଚୁଆଲି ଆପଣଙ୍କର ମତାମତ କ'ଣ। ସିଏ କହିଥିଲେ ଯେ ଇଏ ସମ୍ଭବତଃ କୌଣସି ଜଣେ ମୁନି ଋଷିଙ୍କର ଆଶ୍ରମ ଥିଲା। ମୋତେ ଲାଗେ ସେଇ କଥାରୁ ବା ଅନେକ ଏମିତି କଥା ଶୁଣି ଜାଣିଲେ ଏଇ ଯେଉଁ ସିଦ୍ଧେଶ୍ୱର ବେଲଶ୍ୱର ପୀଠ ଏସବୁ ଜିନିଷଟା ଯେଉଁ ରହିଛି, ସବୁ ଜିନିଷ ରହିଛି, ଏଇସବୁ ଜିନିଷ ରହିଛି ସବୁ ଏଇ ପୀଠ ସବୁ ନାଁ କ'ଣ ସବୁ ରହିଛି, ବିଭିନ୍ନ ଯେଉଁ ପ୍ରକାର ନାଁ ରହିଛି। ଏଠି ଆଗରୁ ପ୍ରାଚୀନ କାଳରୁ ମୁନି ଋଷିମାନେ ଏଠି ସବୁ ଏଇ ରାସ୍ତା କଡ଼ରେ ତୋଷାଳୀ ରାଜପଥ କାଳରେ ଜଗନ୍ନାଥ ଦର୍ଶନ କଲାବେଳକୁ ଯେତେବେଳେ ସେମାନେ ଯାଉଥିଲେ ଏଇଠି ସେମାନେ ଆଶ୍ରମ କରି ରହୁଥିଲେ। ଏଇଠି ଯେଉଁ ଆଶ୍ରମକୁ ସେମାନେ ରହୁଥିଲେ ଏବଂ ଆ ଦ୍ୱାରା ଏମାନଙ୍କର ସଂସ୍କୃତି ଜନସମ୍ପର୍କ ସୃଷ୍ଟି ହେଉଥିଲା ଏବଂ ତାଦ୍ୱାରା ସମାଜ ଭିତରେ ଯେଉଁ ଆମର ପୁରୀ ଧାମ ସାଙ୍ଗରେ ଏଇ ପ୍ରାଚୀନ ଜାଗା ଗୁଡ଼ିକ ସଂଶ୍ଳିଷ୍ଟ ଥିଲା। ଆଉ ଅଧୁନା ବର୍ତ୍ତମାନ ଏତ ରାସ୍ତାଘାଟ ହୋଇସାରିଛି, ଏଠି ତ ଗହଳି ଚହଳି ଚାଲି ରହିଛି ଏବଂ ଏଠି ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନର ସରକାରମାନେ ଏଠି ବିଭିନ୍ନ ପ୍ରକାର କଲ୍ୟାଣମୂଳକ ଯୋଜନା କରୁଛନ୍ତି ଏବଂ ଏଠାରେ ମଧ୍ୟ କିନ୍ତୁ ଯେଉଁ ଲୋକ ଛାପ ବର୍ତ୍ତମାନ ସେଗୁଡ଼ାକ ଲିଭିନି। ଲୋକଙ୍କର ବିଶ୍ୱାସ ଏ ଅଞ୍ଚଳ ପ୍ରତି ସେମିତି ଲାଗି ରହିଛି। ଯାହା ବି ହେଉ ଆଜି ଏଇ ଗୋଟେ ପବିତ୍ର ପୀଠରେ ଆମେ ଠିଆ ହେଇ ଏଠି ଯେଉଁ ଜିନିଷକୁ ଅନୁଭବ କରୁଛୁ ଯେ ଏଇ ଜାଗାଟା ମଧ୍ୟ ଶୀତଳ ଶାନ୍ତ ଲାଗୁଛି। ଅନ୍ୟ ଜାଗା ଅପେକ୍ଷା ଆପଣ ମାନେ ଏଇ ଜାଗାରେ ଠିଆ ହୁଅନ୍ତୁ ଏବଂ ଦେଖିବେ ଏଇ ଜାଗାଟା ଅଧିକ ଥଣ୍ଡାଳିଆ ଏବଂ ଶାନ୍ତି ଲାଗେ। ଏ ଜାଗାଟା ଭଲ ଲାଗେ। ସାଧାରଣ ଭାବରେ ଏ ସ୍ଥାନଟା ମଧ୍ୟ ଯେଉଁ ଲୋକ ଏଠିକି ଆସୁଛି ଥରେ ଆସିଲେ ମଧ୍ୟ 2 ଥର 3 ଥର ଆସିବା ପାଇଁକି ସେ ଭୁଲି ନାହିଁ, ସେ ଚେଷ୍ଟା କରେ ମଧ୍ୟ ଆଉ ଥରେ ଆସିବା ପାଇଁକି। କ'ଣ ଅଛି ଏଠି ସେମିତି କିଛି ବିଶେଷ ଆକର୍ଷଣୀୟ କିଛି ନାହିଁ, କିନ୍ତୁ ଗୋଟେ କଥା ହେଉଛି ମଣିଷର ମନକୁ ଏ ଅଞ୍ଚଳ ଏଇ ସ୍ଥାନଟି ବହୁତ ଆକର୍ଷିତ କରେ। ତାର ଉଦାହରଣ ହୁଏ ଯେଉଁଦିନ ମକର ସଂକ୍ରାନ୍ତି ହୁଏ, ଏବେ ବି ମଧ୍ୟ ହୁଏ। ଏଠି ପ୍ରାୟ ଦେଖାଯାଏ 3000 4000 ଲୋକ ଆସନ୍ତି, ପ୍ରସାଦ ଖାଇ ଯାଆନ୍ତି। ସମସ୍ତଙ୍କ ମନରେ ଆତ୍ମବିଶ୍ୱାସର ପ୍ରତୀକ
ଗ୍ରାମବାସୀ ମାନଙ୍କର ଖାଲି ଗୋଟିଏ ଗ୍ରାମ ନୁହଁ, ଏଠାରୁ ପ୍ରାୟ 10-20 ଖଣ୍ଡରୁ 25 ଖଣ୍ଡ ଗ୍ରାମର ସବୁ ଅଧିବାସୀମାନଙ୍କ ମଧ୍ୟରେ ଏ ଅଞ୍ଚଳ ଏଇ ଜାଗା ପ୍ରତି ତାଙ୍କର ଆତ୍ମବିଶ୍ୱାସ ରହିଛି। ହୁଏତ କୌଣସି ମହାନ ଶରୀରର ଏଠି କିଛି ସତ୍ତା ରହିଛି, ଦିବ୍ୟ ଅନୁଭବର ସତ୍ତା ରହିଛି, ଯାହାକି ଜୀବନ ସଜଣ ଧଳନୁଡ଼ରେ ମିଶିଗଲେ ମଧ୍ୟ ନିରାକାର ଭାବରେ ଯେ ଅଧୈ ରଚନା ପରି ଜନମନ ହରଣ କରୁଛି। ତେଣୁ ଆଗକୁ ଦେଖାଯାଉ ଏଠି ସରକାରଙ୍କ ତରଫରୁ କ'ଣ ଅଧିକ ପଦକ୍ଷେପ ନିଆଯାଉଛି ଅଞ୍ଚଳକୁ ବଢ଼ାଇବା ପାଇଁ, ଏଠି ଗୋଟେ ସ୍ୱତନ୍ତ୍ର ଅରଣ୍ୟ ବା ବଣ ସୃଷ୍ଟି କରିବା ପାଇଁ। ତେଣୁ ଏଇ ଦୃଷ୍ଟିରୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଏଠାରେ ଆଉ କିଛି ଦେଖେଇବି।